ସୁଭଦ୍ରା ଯୋଜନା ମାଆ ମାନେ ଚିନ୍ତା ନାଇଁ କରୁନ୍। ଆପଣମାନଙ୍କ ଲାଗି ଆସିଲା ବହୁତ ବଡ଼ ଖୁସି ଖବର। ଆପଣମାନେ ଜାଣିଥିବେ କି ଗାଁରେ ସବୁ ମାଆ ମାନେ 5,000 ଟଙ୍କା ଲେଖା ସୁଭଦ୍ରା ପଇସା ପାଇଥିବେ। ଲେକିନ୍ ଆପଣମାନେ ଭାବୁଥିବେ କି ମୋରଟା କେନ୍ତା ନାଇଁ ଆସିଲା। କେନ୍ତା ନାଇଁ ଆସିଲାଟା କାରଣଟା ମୁଇଁ ଆପଣମାନଙ୍କୁ ଆଜିର ଭିଡ଼ିଓରେ ମୁଇଁ ଆପଣମାନଙ୍କୁ ବତାମି ଆଜ୍ଞା। ଆପଣମାନେ ଯଦି ଜାଣିଛନ୍ ଓଡ଼ିଆ ଆଜ୍ଞା ଆପଣମାନଙ୍କୁ ମୁଇଁ କହେମି, ମୁଇଁ ପୁରା ସମ୍ବଲପୁରୀ ଭାଷାରେ ବୁଝାମି। ଆପଣମାନଙ୍କୁ ଯଦି ଭଲ ଲାଗିଲେ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିବେ। ଆଉ ମୁଇଁ ଯେନ୍ଟା ବି ରିଏଲ୍ ଅପଡ଼େଟ୍ ଭିଡ଼ିଓ ମାନେ ପ୍ରୋଭାଇଡ଼ କରସି ମୋର୍ ମୋବାଇଲ୍ ଟିଭି 01 ଚ୍ୟାନେଲ୍ରେ। ଆଉ ଆପଣମାନେ ବି ଜାଣିଛନ୍ ସୁଭଦ୍ରା ଯୋଜନାର ପଇସାଟା ଦେଇଛନ୍। ସୁଭଦ୍ରା ଯୋଜନାର ପଇସାଟା କାହାରଟା 10,000 ବି ଆସିଛି ଏକାର୍ ଥରକେ, କେନ୍ ମାଆମାନଙ୍କରଟା 15,000 ବି ଆସିଛି। କାଁକରି ମୁଇଁ କହେମି ଆପଣମାନଙ୍କୁ, ଆପଣମାନେ ବି ଜାଣିଛନ୍ ସୁଭଦ୍ରା ଯୋଜନାର ପଇସାଟା ଆପଣମାନଙ୍କୁ ରାକ୍ଷୀ ପୂର୍ଣ୍ଣିମାରେ ଦେବେ ନେକ୍ସଟ କିସ୍ତିଟା। ଆପଣମାନଙ୍କୁ ଏତ୍କି ଛୋଟିଆ ଇନଫର୍ମେସନ୍ ଥିଲା। ଯଦି ଭଲ ଲାଗିଲା ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିବେ ଆଜ୍ଞା। ରଖୁଛେଁ ଆଜ୍ଞା। ଜୁହାର।